ଭଲ ସମୟ ଓ ଧନ ଆସିବା ପୂର୍ବରୁ ଏହି 10ଟି ସଂକେତ ମିଳିଥାଏ। ତ ବନ୍ଧୁମାନେ ଚାଲନ୍ତୁ ଜାଣିବା ଏହି 10ଟି ସଂକେତ ଗୁଡ଼ିକ କ'ଣ କ'ଣ। ତ ନମ୍ବର 1, ଆପଣ ଯଦି ପୂଜା ହୋଇଥିବା ନଡ଼ିଆକୁ ଦେଖନ୍ତି, ଏହାର ମାନେ କି ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିଛି। ନମ୍ବର 2, ଯଦି ରାସ୍ତାରେ କୁଆଡ଼େ ଗଲା ସମୟରେ ଆପଣ କୌଣସି ମାଙ୍କଡ଼, କୁକୁର ବା ସାପ ଦେଖନ୍ତି, ଏହାର ମାନେ ବି ଆପଣଙ୍କ ପାଖକୁ ଧନ ଆସିବାର ଅଛି। 3 ନମ୍ବର, ଆପଣଙ୍କ ଘର ପାଖରେ ଯଦି ବେଲ ଗଛ ଉଠେ, ଏହାର ମାନେ ମହାଦେବଙ୍କର ଅଶେଷ କୃପା ଆପଣଙ୍କ ଉପରେ ଅଛି। 4 ନମ୍ବର, ଆପଣ ଯଦି ଘରୁ କୌଣସି ଜରୁରୀ କାମରେ ବାହାରିବା ସମୟରେ ଅନ୍ୟ ବ୍ୟକ୍ତିଙ୍କ ହାତରେ ଭରା ହୋଇଥିବା ପାଣି ପାତ୍ର ଦେଖନ୍ତି, ଏହାର ମାନେ ଆପଣଙ୍କୁ ସେହି କାମରେ ସମ୍ପୂର୍ଣ୍ଣତା ମିଳିବ। 5 ନମ୍ବର, ଯଦି ଆପଣ ଘର ଦ୍ୱାର ମୁହଁରେ ଗାଈ ଆସିକି ବୋବାଇଥାଏ, ଏହାର ମାନେ ଘରକୁ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। ଏହି ସମୟରେ ଗାଈକୁ ରୁଟି ଖାଇବାକୁ ନିଶ୍ଚୟ ଦିଅନ୍ତୁ। 6 ନମ୍ବର, ଯଦି ଆପଣ କୌଣସି ଜରୁରୀ ଯାତ୍ରା ପାଇଁ ବାହାରିଛନ୍ତି ଏବଂ ଘରୁ ବାହାରିଲା ସମୟରେ ଆପଣଙ୍କର ମନେ ପଡ଼େ କି ଆପଣ କିଛି ଭୁଲି ଯାଇଛନ୍ତି, ଏହାର ମାନେ କି ଆପଣ ଖରାପ ସମୟ ଟଳିଯିବାର ସଂକେତ ମିଳିଥାଏ। 7 ନମ୍ବର, ଆପଣ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଯଦି ପଡ଼ିଥିବା ମୁଦ୍ରା ବା ପଇସା ମିଳେ, ଏହାର ମାନେ ବି ଆପଣଙ୍କର ଉଦ୍ଧାର ପଇସା ଆପଣ ପାଖକୁ ଶୀଘ୍ର ଫେରିଆସିବ ଏବଂ ଆର୍ଥିକ ଓ ଧନ ଲାଭର ସଂକେତ ମିଳିଥାଏ। 8 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଠାକୁରଙ୍କଠୁ ଫୁଲ ଖସେ, ତ ଏହାର ମାନେ ବି ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ ହେବ। 9 ନମ୍ବର, କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ସମୟରେ ନଡ଼ିଆ କି ଗାଈ ଦେଖନ୍ତି ତ ବହୁତ ଶୁଭ ଫଳ ମିଳିଥାଏ। 10 ନମ୍ବର, ଯଦି ଆପଣଙ୍କ ପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖନ୍ତି, ତ ଏହାର ମାନେ ବି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ତ ବନ୍ଧୁମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।